ଘରେ ସାପ ପାଳି ହେଲେ ମାଲାମାଲ। ଖୁଲମ ଖୁଲା କଲେ ସାପ ବେପାର। ଗୋଟିଏ କି ଦୁଇଟି ନୁହେଁ, ପୋଷିଲେ ହଜାର ହଜାର ସାପ। ହଁ ଆଜ୍ଞା, ସ୍ନେକ୍ ବିଜନେସ୍ କରି କୋଟି କୋଟି ଟଙ୍କାର ମାଲିକ ହେଲେ ମହିଳା। ବୟସ ମାତ୍ର 29 ବର୍ଷ, କିନ୍ତୁ ବର୍ଷକୁ ଇନକମ୍ ପାଖାପାଖି 1.5 କୋଟି। ୱେଲ୍ ସେଟେଲ୍ ଚାକିରି ଛାଡ଼ି ରୋଜଗାର କରିବା ପାଇଁ ଘରେ ଖୋଲିଲେ ବିଷାକ୍ତ ସାପର ଭଣ୍ଡାର। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏବେ ତାଙ୍କ ପାଖରେ 60,000ରୁ ଅଧିକ ସାପ ରହିଛି। ସେଥିରୁ 10,000ରୁ ଅଧିକ କିଙ୍ଗ କୋବ୍ରା ଥିବାବେଳେ ଅନ୍ୟ ସାପ କଥା ନ କହିବା ଭଲ। କିଙ୍ଗ କୋବ୍ରା ଠାରୁ ଆହୁରି ଅଧିକ ବିଷ ଥିବା 50,000 ସାପ ପୋଷିଛନ୍ତି ମହିଳା। ଘରେ ସାପ ପୋଷି ନାନା ଉପାୟରେ କୋଟି କୋଟି ଟଙ୍କା କାରବାର କରନ୍ତି ସେ। କେତେବେଳେ ଚିକିତ୍ସା ଗବେଷଣା କେନ୍ଦ୍ରକୁ ସାପର ବିଷ ବିକ୍ରି କରି ଟଙ୍କା ରୋଜଗାର କରନ୍ତି ତ କେତେବେଳେ ମରିକି ଶୁଖି ଯାଇଥିବା ସାପକୁ ବିକ୍ରି ଭଲ ରୋଜଗାର କରନ୍ତି। ଔଷଧୀୟ ତେଲ ତିଆରି କରିବାରେ ସାପର ପିତ ଆବଶ୍ୟକ ହେଉଥିବାରୁ ସେଥିରେ ମଧ୍ୟ ତାଙ୍କର ଭଲ ବ୍ୟବସାୟ ହୁଏ। ଏଥିସହିତ ମରିଯାଇଥିବା ସାପର ମାଂସ ବିକ୍ରି କରି ପାଖାପାଖି 2500ରୁ 4000 ଟଙ୍କା ଇନକମ୍ କରୁଥିବା ବେଳେ ପାଖାପାଖି 15,000 ଟଙ୍କାରେ ବିକ୍ରି ହୁଏ ବଡ଼ ବଡ଼ ସାପର ମାଂସ। ଖାଲି ସେତିକି ନୁହେଁ, ଏକ ଛୋଟ ଶିଶି ବିଷ ପିଛା ପାଖାପାଖି 2500 ଟଙ୍କା ରୋଜଗାର କରନ୍ତି ମହିଳା। ତେବେ ଚୀନର ଏହି 29 ବର୍ଷୀୟ ମହିଳା କିମ୍ କଲେଜ ପାଠପଢ଼ା ସରିବା ପରେ ଏ ବିଜନେସ୍ ହାତ ରଖିଥିଲେ। କିମ୍ ତାଙ୍କ ବାପାଙ୍କ ଏହି ସାପ ବେପାରକୁ ହାତକୁ ନେଇଥିଲେ। ତାଙ୍କ ବାପା ପୂର୍ବରୁ ଜଣେ ସାପ ପାଳନକାରୀ ଥିଲେ। କାମ ବଢ଼ିବା ସହିତ ଏକାକୀ ଏହାକୁ ପରିଚାଳନା କରିବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଥିଲା। ପ୍ରଥମେ ତାଙ୍କ ବାପା ସାପ ବେପାରରେ କିନ୍ଙ୍କ ହସ୍ତକ୍ଷେପକୁ ବିରୋଧ କରୁଥିଲେ, କାରଣ ଜୀବନକୁ ବାଜି ଲଗାଇବା ଭଳି ଏହା ଏକ ବିପଦପୂର୍ଣ୍ଣ କାମ ଥିଲା। କିନ୍ତୁ ଛୋଟବେଳୁ ନିଜ ବାପାଙ୍କୁ ଏହି କାର୍ଯ୍ୟ କରୁଥିବାର ଦେଖି ଦେଖି ଏ ଦାୟିତ୍ୱ ସମ୍ଭାଳିବା ନିଜ ଭିତରେ ସାହସ ଜୁଟାଇ ପାରିଥିଲେ କିନ୍।